ଜୟ ଜଗନ୍ନାଥ। ଇଏ ଜଣେ ବାବୁ ଫୋନ କଲେ, ତାଙ୍କ କାନ୍ଥରେ ବରଗଛ ଉଠିଛି। ତ ମୁଁ ଆସିଥିଲି ପାଣି ଦେବା ପାଇଁ, ଗଛ ଯୋଉଠି ଚାରା ଲାଗିଛି ସେ ଡାକିଲେ, ମୁଁ ତାଙ୍କ କାନ୍ଥକୁ ଉଦ୍ଧାର କଲି। କାହିଁକିନା ନହେଲେ ସେମାନେ କାଟିଦେବେ। ଛାତ ଉପରେ, କାନ୍ଥରେ, ଏସବୁ ଜାଗା ମାନଙ୍କରେ ସେମାନେ କାଟି ଦିଅନ୍ତି, କେହି ବି ରଖନ୍ତିନି, କାରଣ ଇଏ କାନ୍ଥ ଫଟେଇଦବ, ଛାତ ଫଟେଇଦବ। ଏଇଭଳି ସବୁ କିଛି ସଂଗ୍ରହ କରିକି ଆଣିଲି। ଇଏ ମୋ ନର୍ସରୀ, ମୋର ଗୋଟେ ଛୋଟ ନର୍ସରୀ ମୋ ଗାଁରେ, ମୁଁ ସବୁ ସଂଗ୍ରହ କରିକି ଆଣିଛି। ବର ଓସ୍ତ ଆଦି କିଛି ଆଣିଛି। ଏସବୁ ଧୀରେ ଧୀରେ କରିକି ମୁଁ ଏ ନର୍ସରୀଟା ଫୁଲ କରିଦିଏ ଚାରା। ଆଉ ବର୍ଷା ଋତୁ ଆସନ୍ତା 26 ପାଇଁ, 2026 ପାଇଁ ମୁଁ ଏସବୁ ଚାରା ପ୍ରସ୍ତୁତ ଏବେଠୁ କରୁଛି। ମୋର ଯୋଉ ଗଛ ଯୋଉଠି ଲାଗିଛି ତାକୁ ତଦାରଖ କରିବା ସହିତ, ତାକୁ ପାଣି ଦେବା ସହିତ, ମୁଁ ଏଇ ଯୋଉ ନର୍ସରୀ ସବୁ ମୁଁ ଚାରା ପ୍ରସ୍ତୁତ କରିକି ରଖୁଛି। ନିଜସ୍ୱ ଉଦ୍ୟମରେ ବର୍ଜ୍ୟ ପଲିଥିନ୍ ସବୁ ସଂଗ୍ରହ କରୁଛି। ଅଟା, ତେଲ, ଲୁଣ ଧରି ସଂଗ୍ରହ କରି ପରିବେଶ ଉପଯୋଗୀ ଚାରା ପ୍ରସ୍ତୁତ କରୁଛି। ବର, ଓସ୍ତ, ଲିମ୍ବ, କରଞ୍ଜ, ଆମ୍ବ, ପଣସ, କରଞ୍ଜ, ଅର୍ଜୁନ, ସୋନାରୀ, ଏଇଭଳି ପରିବେଶ ଉପଯୋଗୀ ଆମେ ଯେତେ ଗଛ ସବୁ ଆମ ପାରିପାର୍ଶ୍ୱିକ ଦେଖୁଛେ ସବୁ ମଞ୍ଜି ସଂଗ୍ରହ କରିକି ମୁଁ ଚାରା ତିଆରି କରେ। ଆଉ ଏଇ ବର ଓସ୍ତର ମଞ୍ଜି ଚାରା ଆବଶ୍ୟକ ନାହିଁ, ପ୍ରଚୁର ମାତ୍ରାରେ ମିଳିଯାଉଛି ମତେ କାନ୍ଥ, ବାଡ଼, ଛାତରୁ, ବିଭିନ୍ନ ଲୋକମାନଙ୍କର ଅନୁପଯୁକ୍ତ ସ୍ଥାନରେ ସବୁ ହେଇଥାଏ। ସେମାନେ ସବୁ ଫୋନ କରନ୍ତି, ମୁଁ ଯାଇକି ନେଇ ଆସେ। ଆଉ ବର୍ତ୍ତମାନ ଏଇ ସବୁ କରୁଛି। ସକାଳେ ଯାଇଥିଲି ସବୁ ଚାରା ଗାଁ ମାନଙ୍କରେ ଯୋଉଠି ଲାଗିଛି ବୁଲିକି ପାଣି ଦେଇକି ଆସିଲି। ବର୍ତ୍ତମାନ କିଛି ଚାରା ପ୍ରସ୍ତୁତ କରୁଛି। ଏଇଟା ମୋ ନର୍ସରୀ। ଆଉ ମୋ ନର୍ସରୀଟା ଲୋକମାନେ ପଚାରୁଛନ୍ତି, କମେଣ୍ଟରେ ଲେଖୁଛନ୍ତି, ଆପଣ ନର୍ସରୀଟା କୋଉଠି? ମୋ ନର୍ସରୀ ହେଲା ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଗଡ଼ପୋଖରୀ ଗ୍ରାମରେ ମୋ ଘର ପଛପଟେ ମୁଁ ଗୋଟେ ନର୍ସରୀ କରିଛି। ମୁଁ ଆଗରୁ ଚାରା କିଣିକି ବୃକ୍ଷରୋପଣ କରୁଥିଲି। ଆଉ ଯେହେତୁ ଜଣେ ସ୍ୱଳ୍ପ ଆୟଧାରୀ ଲୋକ, ଜଣେ ଦିନ ମଜୁରିଆ ଭାବରେ କାମ କରୁଛି ଭୁବନେଶ୍ୱରରେ, ତେଣୁ ମୁଁ ଆଉ କିଣିବା ସକ୍ଷମ ହେଇପାରିଲିନି। ପରିବାର ବଢିଲା, ପିଲାମାନେ ପାଠ ପଢିଲେ, ତେଣୁ ମୁଁ ନିଜେ ମଞ୍ଜି ସଂଗ୍ରହ କରି, ଏ ବର୍ଜ୍ୟ ପଲିଥିନ୍ ସଂଗ୍ରହ କରି, ସେଥିରେ ମାଟି ଆଉ ଖତ ଦେଇ ମଞ୍ଜି ଇଏ କରିକି ସବୁ ଚାରା ତିଆରି କରୁଛି। ଆଉ ଏ ବର ଓସ୍ତ ଗଛ ଚାରା ଯୋଉଠି ନଜର ପଡେ ମୁଁ କଲେକ୍ସନ କରି ଆଣେ, ତାପରେ ଚାରା ପ୍ରସ୍ତୁତ କରିଦିଏ। ବର୍ଷା ଋତୁରେ ଇଏ ସବୁ ଲାଗିବ। ଧୀରେ ଧୀରେ କରିକି ମୁଁ ଏ ପୁରା ମୋ ପଛପଟେ ହଜାର ହଜାର ସଂଖ୍ୟାର ଚାରା ମୁଁ କରେ, ଆଉ ନିଜେ ରୋପଣ କରେ, ଲୋକମାନଙ୍କୁ ଦିଏ। ବହୁତ ଲୋକ ବହୁତ ଦୂର ଦୂରାନ୍ତରୁ ବି ଆସିକି ନିଅନ୍ତି। ଆଉ ଆମ୍ବ, ପଣସ, ଫଳ ଗଛ ସବୁ ମୁଁ କଣ କରେ, ଭଲ କ୍ୱାଲିଟିର ଫଳ ଗଛର, ତା ଆମ୍ବ ଟାକୁଆ ହଉ, ପଣସ ମଞ୍ଜି ହଉ, ଭଲ କ୍ୱାଲିଟିର ତାକୁ ସଂଗ୍ରହ କରିକି ନେଚୁରାଲ ପ୍ରୋସେସରେ ମୁଁ କରିକି ତାକୁ